ଶାନ୍ତି ଆଜିର ସାକାର ମହାବାକ୍ୟ ବାର ଏଗାର ଦୁଇହଜାର ବାଇଶ ମଧୁର ସନ୍ତାନମାନେ ଜଣେ ଅନ୍ୟ ଜଣଙ୍କୁ ଦୁଃଖ ଦେବା ଭୂତର କାମ ତୁମକୁ କାହାକୁ ବି ଦୁଃଖ ଦେବାର ନାହିଁ ରାମ ରାଜ୍ୟରେ ଏହି ଭୂତ ରହିବ ନାହିଁ ପ୍ରଶ୍ନ ତୁମମାନଙ୍କୁ କେଉଁ କଥାରେ ମୂର୍୍ଛିତ ହେବାର ନାହିଁ ବରଂ ଖୁସିରେ ରହିବାର ଅଛି ଉତ୍ତର ଯଦି କୌଣସି ରୋଗ ବେମାରୀ ହେଉଛି ତେବେ ସେଥିରେ ମୂର୍୍ଛିତ ହେବାର ନାହିଁ ଯଦି ଦେହ ଅଭିରେ ଲଟକି ରହିଛନ୍ତି ନିଜକୁ ଆତ୍ମା ମନେ କରୁନାହାନ୍ତି ସାରାଦିନ ଦେହ ପ୍ରତି ଧ୍ୟାନ ରହୁଛି ତେବେ ସେମାନେ ଯେପରି ମରିପଡ଼ିଛନ୍ତି ବାବା କହୁଛନ୍ତି ପିଲାମାନେ ଯଦି ତୁମେ ଯୋଗରେ ରହିବ ତେବେ ଯନ୍ତ୍ରଣା ମଧ୍ୟ କମ୍ ହୋଇଯିବ ଯୋଗ ବଳ ବଳ ଦ୍ୱାରା ଦୁଃଖ ଦୂର ହୋଇଥାଏ ବହୁତ ଖୁସି ମିଳିଥାଏ କୁହାଯାଏ ଯେ ଅପନି ଘୋଟ ତ ନଶା ଚଢ଼େ ଅର୍ଥାତ୍ ନିଜର ଅନୁଭବ ଦ୍ୱାରା ନିଶା ଚଢ଼ିଥାଏ ତେଣୁ କର୍ମ ଭୋଗକୁ ଯୋଗ ଦ୍ୱାରା ଦୂର କରିବାର ଅଛି ଓମ୍ ଶାନ୍ତି ଏକଥା ଶାସ୍ତ୍ରରେ ମଧ୍ୟ ରହିଅଛି ପରସ୍ପରକୁ ବୁଝାଉଛନ୍ତି ମଧ୍ୟ ତଥାପି ସମୟ ନଷ୍ଟ କରିବାକୁ ଛାଡ଼ୁନାହାନ୍ତି ଗୁରୁମାନେ ଅନେକ ପ୍ରକାରର ମତ ଦେଉଛନ୍ତି

ଭଗବାନଙ୍କୁ ହିଁ ରଚାଇତା ବୋଲି କୁହାଯାଇଥାଏ ତେବେ ସିଏ କ'ଣ ରଚନା କରୁଛନ୍ତି ସେମାନେ ଭାବୁଛନ୍ତି ଯେ ନୂଆ ଦୁନିଆ ରଚନା କରୁଛନ୍ତି ଗାୟନ ବି କରୁଛନ୍ତି ଯେ ତୁମେ ମାତା ପିତା କିନ୍ତୁ କେବଳ ଗାୟନ କରୁଛନ୍ତି କିଛି ହେଲେ ବି ବୁଝୁନାହାନ୍ତି ତେବେ ଈଶ୍ୱର ତ ପିତା ହେଲେ ପୁଣି ମାତା ମଧ୍ୟ ଦରକାର ନା ମାତା ବିନା ସୃଷ୍ଟି କରିପାରିବେ ନାହିଁ କେବଳ ଏହି କଥା ଜାଣିନାହାନ୍ତି ଯେ କିପରି ସୃଷ୍ଟି କରନ୍ତି ଯଦି ମାତା ପିତା ବୋଲି କହୁଛନ୍ତି

ତୁଫାନ ଆସିଲେ ଗଛ ସବୁ ଭାଙ୍ଗି ଯାଇଥାଏ କେବଳ ଏକମାତ୍ର ପରଗଛ କେବେ ହେଲେ ଭାଙ୍ଗିନଥାଏ ତେଣୁ ଏହି କଥା ବୁଝାଇବା ସହଜ ଅଟେ ସମସ୍ତେ ଗାୟନ କରୁଛନ୍ତି ତୁମେ ମାତା ପିତା ଅତୀତରେ ମଧ୍ୟ ଭକ୍ତି ମାର୍ଗରେ ଯେଉଁ ଗାୟନ କରୁଥିଲେ ତାହା କରୁଛନ୍ତି ବାସ୍ତବରେ ମାତା ପିତା ସୃଷ୍ଟି ରଚନା କରନ୍ତି ଯଦି ତାଙ୍କର ସନ୍ତାନ ହେଲ ତେବେ ନିଶ୍ଚିତ ଅସରନ୍ତି ସୁଖ ଦେଉଥିବେ ଏକଥା କେହି ଜାଣିନାହାନ୍ତି ଯେ ସେ ମାତା ପିତା ବି ଅଟନ୍ତି ଶିକ୍ଷକ ଏବଂ ଗୁରୁ ମଧ୍ୟ ଅଟନ୍ତି ମହିମାତା କରୁଛନ୍ତି ନା ତୁମେ ମାତା ପିତା ତେଣୁ ପରସ୍ପର ମଧ୍ୟରେ ଭାଇ ଭଉଣୀ ହୋଇଥିଲେ ପୁଣି ତୁମେ ବିକାରରେ କାହିଁକି ଯାଉଛ

ଏମାନେ ନିଶ୍ଚିତ ଈଶ୍ୱରଙ୍କର ସନ୍ତାନ ଅଟନ୍ତି ତେବେ ଈଶ୍ୱର ପୁଣି କିଏ କଣେ ଇଏ ଈଶ୍ୱରଙ୍କ ଠାରୁ ଜନ୍ମ ନେଇଛନ୍ତି କ'ଣ ହେଲା ମେରିଙ୍କୁ କୁମାରୀ ବୋଲି କାହିଁକି କହୁଛନ୍ତି ଜଣେ ପର୍ଚ୍ଚା ଛପାଇଥିଲେ ଯେ ଭୂତ ଯୀଶୁଖ୍ରୀଷ୍ଣଙ୍କୁ ମାରିଥିଲା ଏକଥା ବୁଝୁନାହାନ୍ତି ଯେ ଭୂତ କିପରି ମାରିଲା ଭୂତ ହେଲା ପାଞ୍ଚବିକାର ରୂପୀ ରାବଣ ଏହି ରାବଣ ତାଙ୍କୁ ମାରିଛି ତେବେ ତାଙ୍କର ଦୟା ଆସୁଛି ଯେ ଭଗବାନ ଏପରି ରଚନା କାହିଁକି କଲେ ଯାହାକି ତାଙ୍କୁ ଭୂତ ଦ୍ୱାରା ମରାଇଲେ ଏପରି ସୃଷ୍ଟି ରଚନା କରିବାର କାରଣ କ'ଣ ଥିଲା କିଏ ଏପରି ପର୍ଚ୍ଚା ଛପାଇଥିଲା ଏବେ ତାଙ୍କୁ ଆମେ ଲେଖିପାରିବେ ଯେ ଆସ ଆମେ ତୁମକୁ ବୁଝାଇବୁ ଯେ ଭୂତ କାହାକୁ କୁହାଯାଇଥାଏ ଗାନ୍ଧିଜୀକୁ କିଏ ମାରିଲା ତାହା କ୍ରୋଧ ଥିଲା ନା ଅର୍ଥାତ୍ ଭୂତ ରୂପୀ ରାବଣ ମାରିଲା ଏହି ରାଜ୍ୟ ହିଁ ରାବଣ ରୂପୀ ଭୂତର ଅଟେ କିନ୍ତୁ ରାବଣ କ'ଣ ଏକଥା ଜାଣିନାହାନ୍ତି ତେଣୁ ଭୂତ ଅର୍ଥାତ୍ ବିକାରର ସମସ୍ତଙ୍କ ପାଖରେ ଅଛି ବର୍ତ୍ତମାନ ତା'ର ହିଁ ରାଜ୍ୟ ଚାଲିଛି କେବଳ କ୍ରୋଧର ଭୂତ ନୁହେଁ ସବୁ ପ୍ରକାର ବିକାରର ଭୂତ ରହିଛି ଯେପରି କେହି ଯଦି କିଛି ଛପାଇଥାନ୍ତି ତେବେ ବାବା ଧ୍ୟାନ ଦେଇଥାନ୍ତି ଯେ ଏହି ରାଜ୍ୟ ହିଁ ଆଶୁରୀ ଭୂତର ରାଜ୍ୟ ଅଟେ

ରିଧି ସିଧି ବାଲା ବହୁତ ଅଛନ୍ତି ପରସ୍ପରକୁ ଦୁଃଖ ହିଁ ଦେଉଛନ୍ତି ଏହା ହେଲା ଭୂତମାନଙ୍କର ଦୁନିଆ କାମ ରୂପୀ ବିକାର ଥିବାରୁ ପରସ୍ପରକୁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଇଥାନ୍ତି ପରସ୍ପରକୁ ଦୁଃଖ ଦେବା ଭୂତରେ ହିଁ କାମ ଅଟେ ସତ୍ୟ ଯୁଗରେ ଭୂତ ନଥାଏ ଭୂତ ନାମଟି ବାଇବେଲରୁ ଆସି ରାବଣ ଅର୍ଥାତ୍ ଭୂତ ରାମ ରାଜ୍ୟରେ ଭୂତ ରହିନଥାଏ ସେଥିପାଇଁ ଜୟ ଜୟକାର ହୋଇଥାଏ ସେଠାରେ ଅସରନ୍ତି ସୁଖ ରହିଥାଏ ତେବେ ଶିବାଏ ନମହବାଲା ଗୀତ ବହୁତ ଭଲ ଶିବ ହେଲେ ମାତା ପିତା ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ମାତା ପିତା ବୋଲି କହିବା ନାହିଁ ଶିବଙ୍କୁ ହିଁ ପିତା ବୋଲି କହିବା ଆଦମ ଇବ୍ ବ୍ରହ୍ମା ସରସ୍ୱତୀ ହିଁ ଏହିଠାରେ ହିଁ ହେଉଛନ୍ତି ସେଠାରେ କେବଳ ଈଶ୍ୱର ପିତାଙ୍କୁ ପ୍ରାର୍ଥନା କରୁଛନ୍ତି ହେ ଈଶ୍ୱର ପିତା ଭାରତ ତ ମାତା ପିତାଙ୍କର ଗାଁ ଅଟେ ତାଙ୍କର ଜନ୍ମ ଏହିଠାରେ ହେଉଛି ତେବେ ତାଙ୍କୁ ବୁଝାଇବାକୁ ପଡ଼ିବ ଯେ ତୁମେ ମାତା ପିତା ବୋଲି ଗାୟନ କରୁଛ ତେଣୁ ତୁମେ ପରସ୍ପର ମଧ୍ୟରେ ଭାଇ ଭଉଣୀ ହେଲ ପ୍ରଜାପିତା ବ୍ରହ୍ମା ତୁମକୁ ପୋଷ୍ୟ କରୁଛନ୍ତି ଯାହାକି ଏବେ ବ୍ରହ୍ମା କୁମାର କୁମାରୀ ହୋଇଛନ୍ତି ଶିବ ବାବା ଏମାନଙ୍କୁ ପୋଷ୍ୟ କରାଇ ଚାଲିଛନ୍ତି ନୂଆ ସୃଷ୍ଟି ବ୍ରହ୍ମାଙ୍କ ଦ୍ୱାରା ହିଁ ରଚନା କରାଯାଇଥାଏ ବୁଝାଇବା ପାଇଁ ବହୁତ ଯୁକ୍ତି ରହିଛି କିନ୍ତୁ କେହି ସମ୍ପୂର୍ଣ୍ଣ ରୂପେ ବୁଝାଉନାହାନ୍ତି ବାବା ଅନେକ ଥର ବୁଝାଇଛନ୍ତି ଯେ ଏହି ଶିବାଏ ନମ ଗୀତ ବଜାଇ ଯେଉଁଠି ପାର ସେଠି ବୁଝାଅ ଆମେ କେଉଁଠି ମାତା ପିତାଙ୍କର ବାଳକଠୁ ଏହି କଥା ବସି ବୁଝାଉଛନ୍ତି ବାବା ବ୍ରହ୍ମାଙ୍କ ଦ୍ୱାରା ନୂଆ ଦୁନିଆର ସ୍ଥାପନା କରୁଥିଲେ ଏବେ କଳିଯୁଗର ଅନ୍ତିମ ସମୟ ତେଣୁ ପୁନର୍ବାର ସ୍ଥାପନା କରୁଛନ୍ତି

ମନୁଷ୍ୟମାନେ ତ ଚରାଶି ଜନ୍ମ ଭୋଗ କରିଥାନ୍ତି ସୂକ୍ଷ୍ମବତନରେ ତ ଭୋଗ କରିବେ ନାହିଁ ତୁମେ ଜାଣିଛ ଯେ ଆମେ ମାତା ପିତାଙ୍କର ନୂଆ ସନ୍ତାନ ଅଟୁ ବାବା ଆମକୁ ପୋଷ୍ୟ କରିଛନ୍ତି ବ୍ରହ୍ମାଙ୍କର ତ ବହୁତ ବୁଝା ରହିଛି କିନ୍ତୁ ଏହାର ଅର୍ଥ ତ କିଛି ବୁଝୁନାହାନ୍ତି ଯାହାବି ଚିତ୍ର ଏବଂ ଶାସ୍ତ୍ର ଆଦି ବାହାରିଛି ଏସବୁର ଆଧାର ହେଉଛି ଡ୍ରାମା ବ୍ରହ୍ମାଙ୍କର ଦିନ ଥିଲା ପୁଣି ଭକ୍ତି ମାର୍ଗ ଆରମ୍ଭ ହୋଇଛି ତାହା ହିଁ ଚାଲି ଆସୁଛି ଏହି ରାଜଯୋଗ ବାବା ହିଁ ଆସି ଶିଖାଉଛନ୍ତି ଏହି କଥା ସ୍ମୃତିରେ ରହିବା ଦରକାର କହନ୍ତି ନା ନିଜକୁ ଘୋଟିଲେ ନିଶା ଚଢ଼େ କିନ୍ତୁ ବାବାଙ୍କ ସହିତ ବୁଦ୍ଧିର ଯୋଗ ରହିବା ଦରକାର ଏଠାରେ ତ ଅନେକଙ୍କର ବୁଦ୍ଧି ଯୋଗ ଲଟକି ରହିଛି ପୁରୁଣା ଦୁନିଆର ମିତ୍ର ସମ୍ବନ୍ଧୀ ଆଦିଙ୍କ ପ୍ରତି ଅଥବା ଦେହ ଅଭିମାନରେ ଫସି ରହିଛନ୍ତି ଟିକିଏ ବେମାରୀ ହେଉଛି ତ ମରିଯାଉଛନ୍ତି ଆରେ ଯଦି ଯୋଗରେ ରହିବ ତେବେ କଷ୍ଟ ମଧ୍ୟ କମ୍ ହେବ ଯଦି ଯୋଗ ନାହିଁ ତେବେ ରୋଗ କିପରି ଭଲ ହେବ ବିଚାର କରିବା ଦରକାର ଯେଉଁ ମାତା ପିତା ପବିତ୍ର ହେଉଛନ୍ତି ସେ ପୁଣି ସବୁଠାରୁ ଆଗ ପତିତ ମଧ୍ୟ ହେଉଛନ୍ତି ତାଙ୍କୁ ବହୁତ କର୍ମଫଳ ଭୋଗିବାକୁ ପଡ଼ୁଛି କିନ୍ତୁ ଯୋଗରେ ରହିବା କାରଣରୁ ରୋଗ ଭଲ ହୋଇଯାଇଥାଏ ନଚେତ୍ ତାଙ୍କର ଘଟିବା ସବୁଠାରୁ ଅଧିକ କିନ୍ତୁ ଯୋଗବଳ ଦ୍ୱାରା ଦୁଃଖରୁ ଦୂର ହୋଇଥାଏ ଏବଂ ବହୁତ ଖୁସିରେ ରହିଥାନ୍ତି ବାବାଙ୍କଠାରୁ ଆମେ ସ୍ୱର୍ଗର ଅସରନ୍ତି ସୁଖ ନେଉଛୁ ବହୁତ ସନ୍ତାନ ଅଛନ୍ତି ଯେଉଁମାନେ ବି ରୋଗ ସମୟରେ ଏକଦମ ମୂର୍୍ଛିତ ହୋଇଯାଇଥାନ୍ତି ସୁରଜିତ ହୋଇନଥାନ୍ତି ତେଣୁ ବୁଝାଯାଏ ଯେ ଇଏ ଦେହ ଅଭିମାନରେ ଲଟକି ରହିଛନ୍ତି ନିଜକୁ ଆତ୍ମା ଭାବୁନାହାନ୍ତି

ତେବେ ବର୍ତ୍ତମାନ ଏବଂ ଭବିଷ୍ୟତ ଜୀବନ ସୁଖମୟ ହୋଇଥାଏ ନା ଏକଥା ବି ତୁମେମାନେ ଦେଖିବ ଯେ ଛୋଟ ଛୋଟ କନ୍ୟାମାନେ ସେମାନଙ୍କର ଲୌକିକ ମାତା ପିତାଙ୍କୁ ଜ୍ଞାନ ଦେବେ କୁମାରୀମାନଙ୍କର ବହୁତ ମାନ ରହିଥାଏ କୁମାରୀଙ୍କର ସମସ୍ତେ ପୂଜା କରିଥାନ୍ତି ଶିବ ଶକ୍ତି ସେନାରେ ସମସ୍ତେ କୁମାରୀ ଅଛନ୍ତି ଯଦିଓ ମାତାମାନେ ମଧ୍ୟ ଅଛନ୍ତି କିନ୍ତୁ ସେମାନେ ମଧ୍ୟ କୁମାରୀ ବୋଲାଉଛନ୍ତି ନା ଛୋଟ କନ୍ୟାମାନେ ବଡ଼ମାନଙ୍କର ପ୍ରତ୍ୟକ୍ଷତା କରୁଛନ୍ତି ଯଦିଓ କେହି କେହି ବହୁତ ଭଲ ଭଲ କନ୍ୟାମାନେ ମଧ୍ୟ ଅଛନ୍ତି କିନ୍ତୁ ତାଙ୍କର ମୋହ ଥିବାରୁ ତାଙ୍କ ସହିତ ସତ୍ୟାନାଶ କରିଦେଇଥାନ୍ତି ମୋର ବହୁତ ଖରାପ ଅଟେ ଯେପରି ମାଙ୍କଡ଼ ମାଙ୍କଡ଼ି କରିଦେଇଥାଏ ତୁମେ ଜାଣିଛ ଯେ ମାଙ୍କଡ଼ ଭିତରେ ମୋହ କେତେ ରହିଥାଏ ଏହି ମୋହର ମଧ୍ୟ ଭୂତ ରହିଛି ମୋହ ବାବାଙ୍କଠାରୁ ବି ବିମୁଖ କରିଦେଇଥାଏ ଏହାଙ୍କଠାରୁ ହିଁ ମାତା ପିତା ଶବ୍ଦ ହୋଇଥାଏ ବାସ୍ତବରେ ମନ୍ଦିରରେ ରାଧାକୃଷ୍ଣ ଦେଖାଉଛନ୍ତି କିନ୍ତୁ କୃଷ୍ଣ ସାଥିରେ ରାଧାଙ୍କର ନାମ ଗୀତାରେ ନଥାଏ କୃଷ୍ଣଙ୍କର ମହିମା ଅଲଗା ସର୍ବଗୁଣ ସମ୍ପନ୍ନ ଷୋଳକଳା ସମ୍ପୂର୍ଣ୍ଣ ପରମାତ୍ମାଙ୍କର ମହିମା ଅଲଗା ଅଟେ ଶିବଙ୍କର ଆରତୀରେ ତାଙ୍କର ବହୁତ ମହିମା କରିଥାନ୍ତି କିନ୍ତୁ ଏହାର ଅର୍ଥ କିଛି ବୁଝୁନାହାନ୍ତି ପୂଜା କରି କରି ଥକି ଯାଉଛନ୍ତି ତୁମେ ଜାଣିଛ ଯେ ମମା ବାବା ଏବଂ ଆମେ ବ୍ରାହ୍ମଣ ସବୁଠାରୁ ଅଧିକ ପୂଜାରେ ହୋଇଛୁ ଏବେ ପୁଣି ଆସି ବ୍ରାହ୍ମଣ ହୋଇଛୁ ସେଥିରେ ବି କ୍ରମାନୁସାରେ ରହୁଛି କର୍ମର ଭୋଗ ରହିଥାଏ କିନ୍ତୁ ଏହାକୁ ଯୋଗ ଦ୍ୱାରା ହଟାଇବାକୁ ହେବ ଦେହ ବିମାନ ତୁଟାଇ ଦେଇବାକୁ ପଡ଼େ ବାବାଙ୍କୁ ୟାଦ କରି ବହୁତ ଖୁସିରେ ରହିବାକୁ ହେବ ମାତା ପିତାଙ୍କ ଠାରୁ ଆମକୁ ଅଶାନ୍ତି ସୁଖ ମିଳୁଛି ଏହାଙ୍କଠାରୁ ହିଁ ମାତା ପିତା ଶବ୍ଦ ଆରମ୍ଭ ହୋଇଥାଏ ବାସ୍ତବରେ ମନ୍ଦିରରେ ରାଧାକୃଷ୍ଣ ଦେଖାଉଛନ୍ତି କିନ୍ତୁ କୃଷ୍ଣ ସାଥିରେ ରାଧାଙ୍କର ନାମ ଗୀତାରେ ତ ନାହିଁ କୃଷ୍ଣଙ୍କର ମହିମା ଅଲଗା ସର୍ବଗୁଣ ସମ୍ପନ୍ନ ଷୋଳକଳା ସମ୍ପୂର୍ଣ୍ଣ ପରମାତ୍ମାଙ୍କର ମହିମା ଅଲଗା ଅଟେ ଶିବଙ୍କର ଅତୀତରେ ତାଙ୍କର ବହୁତ ମହିମା କରିଥାନ୍ତି କିନ୍ତୁ ଏହାର ଅର୍ଥ କିଛି ବୁଝୁନାହାନ୍ତି ପୁଣି ପୂଜା କରି କରି ଥକି ଯାଉଛନ୍ତି ତୁମେ ଜାଣିଛ ଯେ ମମା ବାବା ଏବଂ ଆମେ ବ୍ରାହ୍ମଣ ସବୁଠାରୁ ଅଧିକ ପୂଜାରୀ ହୋଇଛୁ ଏବେ ପୁଣି ଆସି ବ୍ରାହ୍ମଣ ହୋଇଛୁ ସେଥିରେ ବି କ୍ରମାନୁସାରେ ରହିଛୁ କର୍ମର ଭୋଗ ରହିଥାଏ କିନ୍ତୁ ଏହାକୁ ଯୋଗ ଦ୍ୱାରା ହଟାଇବାକୁ ହେବ ଦେହ ଅଭିମାନ ତୁଟାଇବାକୁ ପଡ଼ିବ ବାବାଙ୍କୁ ୟାଦ କରି ବହୁତ ଖୁସିରେ ରହିବାକୁ ହେବ ମାତା ପିତାଙ୍କ ଠାରୁ ଆମକୁ ଅଶାନ୍ତି ସୁଖ ମିଳିଥାଏ ବାବାଙ୍କ ଠାରୁ ବର୍ଷା ମିଳିଥାଏ ବାବା ମୋର ଶରୀରରୁ ବି ରଥ ଦ୍ୱାରା ଧାର ସୂତ୍ରରେ ନେଇଛନ୍ତି ତେବେ ବାବା ତ ଏହି ରଥରେ ଖାତିରୀ କରିବେ ନା ପ୍ରଥମେ ତ ଭାବୁଥିଲି ଯେ ମୋ ଆତ୍ମା ଏହି ରଥକୁ ଖୁଆଉଛି એવું કહ્યું જે યાકુ ખુઆઈલા બાબા હી અટ બાબા હિં મો મધ્ય ત ખુઆઉ છે બાબા નિ બહુ જન્મર અંતિમ જન્મરે પ્રવેશ કરુચ ઈએ નિજર જન્મ કુ મો જાની જાણી તુમે કહો છો જે બાબા પી આમકુ જ્ઞાન દઉં દ્વારા વર્ષા દઉં સત્ય જુગરે વર્ષા નવા સત્ય જુગર તો રાજા પ્રજાદી સમસ્તે રહી થ ତେଣୁ ବାବାଙ୍କ ଠାରୁ ପୁରା ବର୍ଷା ନେବାର ପୁରୁଷାର୍ଥ କରିବାକୁ ହେବ ଯଦି ଏବେ ନେବ ନାହିଁ ତେବେ କଳ୍ପକଳ୍ପ ହରାଇ ଚାଲିବ ଏତେ ଉଚ୍ଚପଦ ପାଇପାରିବ ନାହିଁ ଏହି ଜନ୍ମ ଜନ୍ମାନ୍ତର ବାଜି ତେଣୁ କେତେ ଶ୍ରୀମତରେ ଚାଲିବା ଦରକାର ଏଥିରେ ବହୁତ ଧ୍ୟାନ ରଖିବାକୁ ହେବ ସାତ ଦିନର ଲକ୍ଷ୍ୟ ନେଇ ପୁଣି ଘରେ ରହି ମୁରଲି ମଧ୍ୟ ପଡ଼ିପାରିବ ଯଦିଓ ଆମେରିକା ଆଦିକୁ ଯାଉଛ ତେବେ ମଧ୍ୟ ବାବାଙ୍କଠାରୁ ବର୍ଷା ନେଇପାରିବ କେବଳ ଗୋଟିଏ ସପ୍ତାହ ଧାରଣା କରିଯାଅ ଖାଇବା ପିଇବାରେ ଅସୁବିଧା ହୋଇଥାଏ କିନ୍ତୁ ଏପରି ବହୁତ ଜିନିଷ ତିଆରି ହେଉଛି ଯେପରି ମୁରବା ପୁଣି ପାଉଁରୁଟି ଜାମ ଆଦି ଖାଇପାରିବ ଏହାର ଅଭ୍ୟାସ ମଧ୍ୟ ହୋଇଯିବ ପୁଣି ଆଉ କିଛି ଜିନିଷ ଖାଇବାକୁ ଭଲ ଲାଗିବ ନାହିଁ

ବାହାରରୁ ବାହାରକୁ ହେବ ମାତା ପିତାଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ ଦୁଇ ନମ୍ବର ନିଜ ଭିତରେ କୌଣସି ବି ଭୂତକୁ ପ୍ରବେଶ କରିବାକୁ ଦେବା ନାହିଁ ମୋହର ଭୂତ ମଧ୍ୟ ସତ୍ୟାନାଶ କରି ଦେଇଥାଏ ସେଥିପାଇଁ ଭୂତମାନଙ୍କ ଠାରୁ ଦୂରେଇ ରହିବାର ଅଛି କାରଣ ତ ବାବାଙ୍କ ସହିତ ହିଁ ବୁଦ୍ଧିଯୋଗ ଲଗାଇବାର ଅଛି ବରଦାନ ବେହଦର ଅଧିକାର ସ୍ମୃତି ଦ୍ଵାରା ଅପାର ଖୁସିରେ ରହୁଥିବା ସଦା ନିଶ୍ଚିତ ହୁଅ ଆଜିକାଲିର ଦୁନିଆରେ ଯଦି କାହାକୁ ଲୌକିକ ଅଧିକାର ମଧ୍ୟ ମିଳୁଛି ତେବେ କେତେ ସ୍ନେହର ସହିତ ମେହେନତ କରି ଅଧିକାର ପ୍ରାପ୍ତ କରୁଛନ୍ତି କିନ୍ତୁ ତୁମମାନଙ୍କୁ ତ ବିନା ମେହନତର ଅଧିକାର ମିଳିଯାଇଛି ସନ୍ତାନ ହେବା ଅର୍ଥାତ୍ ଅଧିକାରୀ ନେବା ମୋର मोर बोली मात्र के अधिक मिगला तेणु बा मे अधिकारी आत्मा यही भिडि बेहदर अविनाशी अधिकार खुशी रुह यही अविनाशी अधिकार सहित निश्चित भावना प्राप्त हे त प्राप्ति सुनिश्चित थाए कमिसन मिलिए स्ल समस्तको ठु आशीर्वाद नै ତୀବ୍ର ଗତିରେ ଉଡ଼ି ଚାଲ ତେବେ ସମସ୍ୟାର ପାହାଡ଼ ଗୁଡ଼ିକୁ ସହଜରେ ଅତିକ୍ରମ କରିପାରିବ ଓମ୍ ଶାନ୍ତି